ସମସ୍ତ ଜିଲ୍ଲାରେ ବୁଲିବା ଆରମ୍ଭ କଲା ସାଇବର ସୁରକ୍ଷା ରଥ। ଅକ୍ଟୋବର 15 ପର୍ଯ୍ୟନ୍ତ ବୁଲିବ 14ଟି ସାଇବର ସୁରକ୍ଷା ରଥ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଠାରୁ ସାଇବର ସୁରକ୍ଷା ରଥ ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲିବା ଆରମ୍ଭ କରିବା ସହ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିବା ଆରମ୍ଭ କରିଛି। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଏହି ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାରେ ଅଭିଯାନ ଆରମ୍ଭ ହୋଇଛି। ସାଇବର ରଥକୁ ଆଜି ସମସ୍ତ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଚିନ୍ତାର ବିଷୟ ହୋଇଛି, ଏଥିରୁ ସୁରକ୍ଷିତ ରହିବାର ଶ୍ରେଷ୍ଠ ଉପାୟ ହୋଇଛି ସଚେତନତା ଓ ସତର୍କତା। ରାଜ୍ୟ ପୁଲିସ ପକ୍ଷରୁ ଏଥିପାଇଁ ସାଇବର ସୁରକ୍ଷା ଅଭିଯାନ ଆରମ୍ଭ କରାଯାଇଛି। ଆପଣମାନଙ୍କ ସହଯୋଗ ଓ ଭାଗିଦାରୀ ଏହାକୁ ସଫଳ କରିବ। ମୋର ଅନୁରୋଧ, ସତର୍କ ରହନ୍ତୁ, ସୁରକ୍ଷିତ ରହନ୍ତୁ। ଧନ୍ୟବାଦ।